ଶେଷରେ ମୃତ୍ୟୁକୁ ହରାଇ ଗାଁରେ ପହଞ୍ଚିଛି ତପନ। ଯେଉଁ ତପନ ବାସୁଦେବପୁର ବ୍ଲକର ସାନକୃଷ୍ଣପୁର 40 ଚାନର ମଣ୍ଟୁ ମଣ୍ଡଳଙ୍କ ପୁଅ ତପନ ମଣ୍ଡଳ ଶେଷରେ ପରିବାରର ବୋଝ ମୁଣ୍ଡରେ ନେଇ ଉତ୍ତରାଖଣ୍ଡରେ ଟନେଲରେ ହେଲ୍ପର ଭାବେ କାର୍ଯ୍ୟ କରୁଥିଲା। ତେବେ ଟନେଲର ଦୁର୍ଘଟଣାରେ ଫସି ରହିବା ପରେ ଦୀର୍ଘ ଦିନ ପରେ ଉଦ୍ଧାର ହେବା ପରେ ଆଜି ସେ ଘରକୁ ଫେରିଛି। ତେବେ ଘରେ ଆଗରେ ଦେଖିପାରୁଥିବେ ପରିବାରର ଦୃଶ୍ୟ କେମିତି ସିଧାସଳଖ ଭାବେ ତପନ ପହଞ୍ଚିବା ପରେ ପରିବାର ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ସମସ୍ତେ ପରିବାର ନିକଟରେ ପହଞ୍ଚିକି ମିଠା ଖୁଆଇ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିଛନ୍ତି। ତେବେ ସିଧାସଳଖ ଆମେ ତପନ ପାଖରୁ ମତାମତ ନେବା। ତପନ, ସେଦିନର ଘଟଣା ବାସ୍ତବରେ କ'ଣ ଘଟିଥିଲା? ତୁମେ ଯେଉଁ ଯାଇଥିଲ କ'ଣ ଘଟିଥିଲା ଆଉ କେତେ ସମୟ ବେଳେ ସେ ଟନେଲ ଯେଉଁ ନାଇଟ୍ ଡ୍ୟୁଟି ଥିଲା ସେତେବେଳେ ଆସିବାରୁ 5:30 ବେଳେ ସକାଳ 5:30 ସମୟ ଟନେଲ ଘୁଷୁଡ଼ି ପଡ଼ିଥିଲା। ତାପରେ ସବୁ ପଛକୁ ପଳାଇଲେ ସମସ୍ତେ 41 ଜଣ ସବୁ ପଛକୁ ପଳାଇଲେ। ତାପରେ କିଛି ଇଏ ନାହିଁ, 18 ଘଣ୍ଟା ପରେ ତାପରେ ଆମକୁ ଅକ୍ସିଜେନ୍ ଦେଲେ। ତାପରେ ସେଇ ପାଇପ୍ ସାହାଯ୍ୟରେ ଆମକୁ ଦେଲେ ଖାଇବା ପାଇଁ ମୁଢ଼ି ପଡ଼ି। ସେମିତି ଚାଲୁଥିଲା 10 ଦିନ, ସେମିତି 10 ଦିନ ଚାଲୁଥିଲା। ସେମିତି ଅକ୍ସିଜେନ୍ ବି ଆସୁଥିଲା, ଅକ୍ସିଜେନ୍ କଣ୍ଟିନ୍ୟୁ ଆସୁଥିଲା ନା। ଇଏ କମ୍ପ୍ରେସ୍ ସାହାଯ୍ୟରେ ଆମକୁ ଖାଇବାକୁ ଦେଉଥିଲେ, ସେ ଭୁଜା ମୁଢ଼ି ସବୁ ଦେଉଥିଲେ, କାଶ୍ମିସ୍ କାଜୁ ଏଇସବୁ ଦେଉଥିଲେ। ତାପରେ 10 ଦିନ ପରେ ଯେତେବେଳେ 6 ଇଞ୍ଚ ପାଇଁ ପୁରେଇଲା ନା, ସେତେବେଳେ ଆମକୁ ଖାଇବା ପାଇଁ ଭାତ ସବୁ କିଛି ଆମକୁ ଦେଇଥିଲେ, ଭେରାଇଟି ସବୁ ଜିନିଷ ଖାଇବା ପାଇଁ, ପ୍ୟାଣ୍ଟ ସାର୍ଟ ସବୁ କିଛି ଦେଇଥିଲେ। ସବୁ ଅନ୍ଧାର ଭିତରେ କେମିତି ରହିଲ? ଅନ୍ଧାର ନାହିଁ, ଲାଇଟ୍ ଥିଲା ସେ ସବୁ। କେମିତି କ'ଣ ଦିନ ବିତୁଥିଲା? ଦିନ ରାତି ଜଣା ପଡ଼ୁଥିଲାନି, ସେମିତି ଦୁଃଖର ଦିନ କଟିଥିଲା। ଯେଉଁ 41 ଜଣ ଶ୍ରମିକ ଥିଲେ ତାଙ୍କ ଭିତରୁ ସବୁଠାରୁ ସାନ ବୋଧେ ତମେ ଥିଲ, ସେମାନଙ୍କ ଭିତରେ ତମକୁ କେମିତି ସେଠି ଧୈର୍ଯ୍ୟ କେମିତି ଧରିଥିଲ, କେମିତି ସେମାନେ ବୁଝାଉଥିଲେ ଯେ ଏତେ ଦିନ? ଆମର ଫୋର୍ମ୍ୟାନ୍ ଥିଲେ, ସେ ଆମକୁ ବୁଝାଉଥିଲେ ସବୁ କିଛି, ବାହାର କରିଦେବେ ଚିନ୍ତା କରୁନ, ସେ ବୁଝାଇଦେଲା ମୋତେ ସବୁ। ସମୟ ପରିବାର ଲୋକଙ୍କ କଥା ମନେ ପଡ଼େ? କାହା ଠାକୁରକୁ ଡାକେ କେମିତି ଉଦ୍ଧାର କରିଦିଅ ମୋତେ, ସମସ୍ତେ ଡାକେ ସକାଳେ ଉଦ୍ଧାର। ଶେଷରେ ଉଦ୍ଧାର ହେବା ପରେ କେଉଁଠିକି ନେଲେ? କିଏ ପ୍ରଥମେ ଦେଖା ହେଲା ତୁମ ସହିତ ଯେତେବେଳେ ଉଦ୍ଧାର ହେଲ, କିଏ ଦେଖା ହେଲା ଆଉ ତୁମକୁ କେଉଁଠିକି ନିଆଗଲା? ତା ପରବର୍ତ୍ତୀ ମୁହୂର୍ତ୍ତରେ ଭାଇ ସାଙ୍ଗରେ ଦେଖାହେଲା, ଅଜୟ ଭାଇ ସପନ ଭାଇ ସାଙ୍ଗରେ ଦେଖା ହେଲା। ତାପରେ ମେଡ଼ିକାଲ ନେଇଗଲେ ଉତ୍ତରାଖଣ୍ଡ ମେଡ଼ିକାଲ। ଆଚ୍ଛା, ମେଡ଼ିକାଲରେ ଟେଷ୍ଟ ହେଲି 1 ଦିନ ପରେ। ତାପରେ ରିଷିକେଶ ଏମ୍ସରେ ଥିଲୁ 48 ଘଣ୍ଟା, ସେଇଠି 2 ଦିନ ଟ୍ରିଟମେଣ୍ଟ ହେଲୁ। ତାପରେ ରିପୋର୍ଟ ବି ସବୁ ଠିକ୍ ଅଛି, 40 ଜଣଙ୍କ ରିପୋର୍ଟ ବି ଠିକ୍ ଅଛି 41 ଜଣଙ୍କର। ତାପରେ ଆମେ ଗେଷ୍ଟ ହାଉସ୍ରେ ଥିଲୁ, ତାପରେ ଭାଇ ସାଙ୍ଗରେ ଆସିଲୁ, ପୂଜା ପୂଜା ଥିଲା ମନ୍ଦିର। ତମେ କାହିଁକି ଫେରିଲନି? ଆମେ ଆପ୍ଲିକେସନ୍ ଲେଖିକି ଦେଇଥିଲୁ, ଆମେ ପୂଜା ପୂଜା ଥିଲା ମନ୍ଦିର, ପୂଜା ପୂଜା କରିକି ଭାଇ ସାଙ୍ଗରେ ଆସିଲୁ। ତ ନିଶ୍ଚିତ ଭାବେ ଆଜି ଫେରିବା ପରେ ବର୍ତ୍ତମାନ ପରିବାର ମଧ୍ୟରେ ଖୁସିର ମୁହୂର୍ତ୍ତ, ସମସ୍ତେ ଆନନ୍ଦର, ସମସ୍ତେ ଭରପୁର ବର୍ତ୍ତମାନ କ'ଣ କହିବେ? ଆପଣ ଯେଉଁ ବର୍ତ୍ତମାନ ପୁଅକୁ ଦେଖିଲେ ସିଧାସଳଖ, ପୁଅକୁ ଦୀର୍ଘ ଦିନ ପରେ ପାଇଛନ୍ତି ପାଖରେ, କେତେ ଖୁସି ଅଛନ୍ତି ଆପଣ? ବହୁତ ଖୁସି ଅଛି, ବହୁତ ଖୁସି ଆଉ ବହୁତ ଖୁସିର ମିଠା ପୁଅକୁ କୋଳକୁ ଆଣିକି ବହୁତ ମିଠା ବଟେଇଛି। ସମସ୍ତେ ଗାଁବାସୀ ଆସିକି ଆମ ଏଠି ମିଠା ବଟେଇଲେ ଖାଇଲେ, ଆଉ ଆମେ ସମସ୍ତେ ଭଲ ଅଛି, ବହୁତ ଖୁସି। ଯିଏ ସବୁ ଆଣୁଛନ୍ତି ସେ ବି ଭଲ ସବୁ ଖୁସି ଆଉ ଭଲ, ସମସ୍ତେ ଭଲ। ଆଉ ମୁଁ ଠାକୁରଙ୍କୁ ତ ପ୍ରାର୍ଥନା କରୁଛି, ମୋ ପୁଅ ଯେମିତି ପଢ଼ିଆସିଛି ମୁଁ ସମସ୍ତେ ଭଲ, ମୋ ଭଲ ସମସ୍ତେ ପ୍ରାର୍ଥନା କରୁଛି, ମୋ ପୁଅକୁ ପରେଇଛି, ମୋ କୋଳକୁ ମୁଁ ଭଲ ଭଲ ଅଛି, ମୋ ପୁଅକୁ ଭଲ ପାଇଛି ଆଜି। ଧନ୍ୟବାଦ। କଥା ହେଉଥିଲେ ଭିତରେ ପୁଅ ସାଙ୍ଗେ କଥା ହୋଇଥିଲି, ବର୍ତ୍ତମାନ ପୁଅ ଆସିଲା, କେମିତି ସ୍ୱାଗତ କଲେ ସବୁ ଲୋକ? ସମସ୍ତେ ସ୍ୱାଗତ କଲେ ପୁଅ ସାଙ୍ଗର, ପଚାରିଲେ ପୁଅକୁ, ପ୍ରତ୍ୟେକ ଦୁଃଖ ଥିଲା ପୁଅକୁ କହୁଛି, କେତେବେଳେ ସେ କହିପାରୁନି, କେତେବେଳେ କହୁଛି ବହୁତ ବହୁତ ଦୁଃଖ ଥିଲି, ବହୁତ ଠାକୁର ଡାକୁଛି, ସମସ୍ତେ ଦେଖିବା ପାଇଁ ବି ବାହାରିବା କେତେବେଳେ ବାହାରିକି ଦେଖିବି ସେଇଟା ଚିନ୍ତା କରୁଛି ସବୁ ସମୟ, ସେ ଟିକେ କହିପାରୁନି, ସାନ ଛୁଆ ସେ କହିପାରୁନି, ସେସବୁ କଥା ବହୁତ ଦୁଃଖର ଥିଲା ତା ଭିତରେ। କେତେବେଳେ ସେ ବାହାରିକି ଆସିବ, ମାଆ ବାବା ସାଙ୍ଗେ ଦେଖା କରିବ, ସମସ୍ତଙ୍କ ସାଙ୍ଗେ ଦେଖା କରିବ ବୋଲି ସଦାବେଳେ ସେ ଠାକୁର କତରେ ପ୍ରାର୍ଥନା କରୁଛି, କେତେବେଳେ ମୋତେ ବାହାର କରିଦିଅ ନା, ଆଉ ପୁଅକୁ ପଠେଇବିନି, ମୁଁ ପୁଅକୁ ଯଦି ଗୋଟେ ଇଏ ସରକାର ଚାକିରି ଦେବ ଯଦି ପୁଅକୁ ଦେବ, ତ ନହେଲେ ନାହିଁ ମୋ ପୁଅକୁ ମୁଁ ଆଉ କୂଳ ଛାଡ଼ିବିନି କୁଆଡ଼େ, ମୋ ପୁଅ କୂଳ ରହିବ, ମୋ ଘରେ ରହିବ, ଆଉ ପଠେଇବିନି କାମ କରିଦେ। ନିଶ୍ଚିତ ଭାବେ ଦେଖିପାରୁଥିବେ ଇଏ ଯେଉଁ ମାଆ ଆଖିର ଲୁହ ବର୍ତ୍ତମାନ ଖୁସିର ଲୁହ, ଅନ୍ୟପଟରେ ପୁଅକୁ ଆଉ ବାହାରକୁ ମଧ୍ୟ ସେ ଛାଡ଼ିବେ ନାହିଁ, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣାକୁ ପୁଅ ସୁରକ୍ଷିତ ଉଦ୍ଧାର ହେବା ପରେ ବର୍ତ୍ତମାନ ଗାଁର ଲୋକ ସମସ୍ତେ ତପନ ପାଖରେ ପହଞ୍ଚିଛନ୍ତି ଆଉ ମିଠା ଖୁଆଇ ପରସ୍ପର ମଧ୍ୟରେ ଖୁସିର ମୁହୂର୍ତ୍ତକୁ ପାଳନ କରୁଛନ୍ତି। ବାସୁଦେବପୁର ପ୍ରଶାନ୍ତ ଦାସ, ଅର୍ଗସ ନ୍ୟୁଜ୍।
जदि आपणक आम भिडी भल लगा तेब आम चेल को लाइक शेयर और सब्सक्राइब करने को जमा भी भूलु ना।